ସକାଳୁ ମୋ ଝିଅ ଯେଉଁ ସ୍କୁଲ ଯାଏ ତା'ର ଯେଉଁ ଟିଫିନ୍ ସେ ନିଏ ତ ତା ଟିଫିନ୍ ନେବା ସହିତ ଆମ ବାପା ମାଆ ମାନଙ୍କର ବି ସକାଳୁ କିଛି ନା କିଛି ଟିକେ ଟିଫିନ୍ ହୋଇଯାଉଛି। ତ ସେ ଆଜି କାଲି ରାତିର ମୁଁ ତାକୁ କ'ଣ କରିଥିଲି ନା ବିରି ଆଉ ଅରୁଆ ଚାଉଳ ଟିକେ ଭିଜେଇ ଦେଇଥିଲି, ଭାବିଲି ସକାଳୁ ଟିକେ ଚକୁଳି ବନେଇଦେବି। ତ ଦେଖନ୍ତୁ ତା ପାଇଁ ଚକୁଳି ବନେଇଥିଲି, ତାର ବି ଟିଫିନ୍ ବି ହୋଇଯିବ। ତ ଆମ ବାପା ମାଆ ମାନଙ୍କର ବି ଟିକେ ସକାଳର ବ୍ରେକଫାଷ୍ଟ ହୋଇଯିବ। ତ ଦେଖନ୍ତୁ ଗୋଟେ ପରେ ଗୋଟେ ମୁଁ ଚକୁଳି ବନେଇଦେଲି। ତ ତା ସହିତ ବନେଇଥିଲି କି ମଟର ଆଳୁ ତରକାରୀ, ତ ତାର ବି ଟିଫିନ୍ ହୋଇଗଲା। ତ ଆମର ବି ସକାଳୁ ଟିକେ ବ୍ରେକଫାଷ୍ଟ ହୋଇଗଲା। ମୋ ଇଚ୍ଛାର ବାପା ତାକୁ ସ୍କୁଲ ପାଇଁ ରେଡ଼ି କରିଦେଉଥାନ୍ତି, ତାପରେ ତାକୁ ନେଇ ସ୍କୁଲ ଛାଡ଼ିଦେଲେ, ତାପରେ ମୁଁ ମୋର ଚାଲିଲି ମୋର କାମରେ। ତ ତାପରେ ଦେଖନ୍ତୁ ମୁଁ ଲଞ୍ଚରେ କ'ଣ ଖାଇବା ବନେଇଥିଲି କି ଭାତ ସହିତ ମସୁର ଡାଲି ଆଉ ବାଇଗଣ ଭଜା, ଟମାଟୋ ଚଟଣି। ଗୁରୁବାରରେ ସାଧା, ଆପଣମାନେ ଭାବିବେନି ଜମାରୁ ବି ମୁଁ ଟମାଟୋ ପୋଡ଼ି ଚଟଣି ବନେଇ ନାହିଁ, ଟମାଟୋ ମୁଁ ଭାଜି ଚଟଣି ବନେଇଛି। ତ ଖାଇସାରି କ'ଣ କରିବି ଟିକେ ବସି ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ରିଲ୍ସ ବନେଇଦେଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ରହୁଛି।